ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଆକ୍ଚୁଆଲି ଭଲରେ ହିଁ ଥିବେ, ନହେଲେ ଠିକ୍ କେମିତି ଆଇଲେ? ଆଜି କମେଡ଼ି କରତେ ଯିବି, ଠିକ୍ ବାହାରିଛି। ମୋ ମା କହୁଛି ଦେଖିକି ଯିବୁ ଆଉ ଜଲ୍ଦି ପଳେଇ ଆସିବୁ। ମୁଁ କହିଲି ଲୋ ବୋଉ, ଆମର ଏପଟେ ବହୁତ ଡାକନ୍ତି ନା ଓଡ଼ିଆରେ, ତମେ କ'ଣ ଡାକୁଛ ମମି? ମୁଁ କହିଲି ଲୋ ବୋଉ, ମୋର ବା ପରଫର୍ମାନ୍ସ ଅଛି। କହୁଛି ହଉ ତୋର ଯାହା ଥାଉ, ପରଫର୍ମାନ୍ସ ଥାଉ କି ତୋର ଯାହା ଥାଉ, ଆଲା ଆସିଲା ବେଳକୁ ଆଳୁ 2 କିଲୋ ନେଇ ଆସିବୁ। ମାନେ ମୁଁ ବୁଝିପାରୁନି, ମୁଁ ହେଉଛି ମୋ ମାଆର ଚାଲୁଥିବା ଗ୍ରୋସରୀ ଡେଲିଭରି ବୟ। ଆଉ ଗୋଟେ ଜାଣିଥିବ, ସମସ୍ତଙ୍କ ଘରର କମନ୍ ଗୋଟେ ଜିନିଷ ହେଉଛି କ'ଣ କହନି, ଫୋନ୍। ମୁଁ ଯେତେବେଳେ ଫୋନ୍ଟାକୁ ଧରିକି ବସିଥିବି, କ'ଣ ଟିକେ ଦେଖୁଥିବି, ମୋ ବାପା ହଠାତ୍ କିନା ଆସିବେ ପଚାରି ଆଉ କ'ଣ କରୁଛୁ, ପାଠ ପଢ଼ିବୁ କେତେବେଳେ, ଡେଲି ତ ଫୋନ୍ କେଞ୍ଚିଲୁ, ପାଠଟା ପଢ଼ିବୁ କେତେବେଳେ? ମୁଁ ଟିକେ ଛାତି ଭୁଲେଇକି କହିଦିଏ, ବାପା ମୁଁ ବା ପଢ଼ୁଛି। ବାପା ପଚାରି ଦିଅନ୍ତି ସେଟା କ'ଣ ପଢ଼ୁଛୁ ଦେଖ। ମୁଁ କହିଲି କି ବାପା କମେଣ୍ଟ। ବାପା କହୁଛନ୍ତି ହେଟା କ'ଣ, ତମେ ଜାଣିନ, ହେଟା ଗୋଟେ ଅନଲାଇନ୍ର ପାଠଟେ, ସେଠି ଏତେ ପାଠ ଏତେ ଜ୍ଞାନ ଦେଉଛନ୍ତି, ଆମ କ୍ଲାସ୍ ଟିଚର୍ ଏଠି ଲାଜରେ ମୁହଁ ଲୁଚାଇ। ଆମ ଘର ଡେଞ୍ଜର ଲାଗେ କେତେବେଳେ କହିଲି ନା, ଯେତେବେଳେ ମୋତେ ଗୋଟେ କିଏ ଫୋନ୍ କରିଦିଏ, ସ୍ପେସିଆଲି ଝିଅ ପିଲା, ମୋ ଝିଅ ସାଙ୍ଗମାନେ। ଭାଇ ତମେ ବିଶ୍ୱାସ କରିବନି, ମୋ ବୋଉର ଫେଭରାଇଟ୍ କ୍ୱେଶ୍ଚନ୍, କିଏ ଫୋନ୍ କରିଥିଲା କହ? ମୁଁ କହିବି ନା ଲୋ ବୋଉ କେହି ନୁହେଁ। କହିଲା ହେଁ ମୁଁ ଶୁଣିଛି କିଏ ଗୋଟେ ଫୋନ୍ କରିଥିଲା, ଝିଅ ପିଲା ଆବାଜ, କିଏ ସେ ଝିଅ? ମୁଁ କହିଲି ନା ଗୋଟେ ସାଙ୍ଗ ଛୁଆଟେ। କ'ଣ ମିଛ କହୁଛୁ, ଫୋନ୍ଟା ଦେଲୁ, ଫୋନ୍ଟା ଦେ। ମୋ ମନରେ ସେତେବେଳେ ଗୋଟେ ଚିନ୍ତା, ଆଜି ମୋର this is the end, ଆଉ ବାଟ ନାହିଁ। ଭାଇ ଘରର ସବୁଠୁ ମଜାଦାର ଜିନିଷ ଗୋଟେ ଜାଣିଛ? Online class. ଭାଇ ସତ କହୁଛି, ଅନଲାଇନ୍ କ୍ଲାସ୍ରେ ପିଲା ଏମିତି ନାଁ ନେଇକି ଆସିଥାନ୍ତି, ଆମ ସାର୍ ବି ଡାଉଟ୍ରେ ପଡ଼ିଯାଆନ୍ତି ମୁଁ ଏମାନଙ୍କୁ ଆଡ଼ମିସନ୍ କରିଛି ନା କରି। ସତ କଥା। ଆଉ ଆଟେଣ୍ଡାନ୍ସ ପକେଇଲା ବେଳେ ଯଦି 100 ପିଲା ଥିବେ ନା, 100ରୁ 100 ଆଟେଣ୍ଡାନ୍ସ, ପଛେ ମୋବାଇଲ ନଥାଉ, ତାଙ୍କର 100ରୁ 100 ଆଟେଣ୍ଡାନ୍ସ ଥାଏ। କିନ୍ତୁ ଭାଇ ଠିକ୍ ଯେତେବେଳେ ସାର୍ ପଚାରନ୍ତି ଗୋଟେ କ୍ୱେଶ୍ଚନ୍ କି ଆନ୍ସର୍ କୁହ, ଭାଇ କାହାର ସ୍ପିକର ଖରାପ ଥିବ, କାହାର ନେଟ୍ ଚାଲୁନଥିବ, କାହାର କ୍ୟାମେରା ଅଫ୍। ସାର୍ ପୁଣି ପଚାରନ୍ତି ଆରେ ଅଛ ନା କେହି, ହ୍ୟାଲୋ। ଭାଇ ଆମେ ଯେମିତି ବସିଥିବୁ ମାନେ ଆମେ କିଛି ଜାଣିନୁ, ଆମେ ଚୁପ୍, କ୍ୟାମେରା ବନ୍ଦ। ସେତେବେଳେ ଲାଗେ କି ମାନେ ସାର୍ଙ୍କୁ ଖାଲି ଘର ନହେଲେ ୱାଇଫାଇ ନହେଲେ ଚେୟାର ଟେବୁଲ୍ ମାନେ ହିଁ ତାଙ୍କୁ କ୍ଲାସ୍ କରୁଛନ୍ତି, ଆଉ କେହି ନୁହେଁ। କେବେ ଏକ୍ଜାମ୍ ଟାଇମ୍ର ପ୍ରିପାରେସନ୍ ଟିକେ ଦେଖିଛ କି? ଦେଖିଥିବ ତ, କେହି ତ ଦେଇଥିବ। ଭାଇ କହିଲି ବା ଏକ୍ଜାମ୍ ଠିକ୍ 10 ଦିନ ପୂର୍ବରୁ, ମାନେ ମୋ କଥା ମୁଁ କହୁଛି, ମୁଁ ସେତେବେଳେ ପୁରା ସଂକଳ୍ପ ନେଇଯାଏ କି ହଁ ଆଜିଠୁ ପଢ଼ିବି। ମୁଁ ପଢ଼ା ତାଙ୍କ କଥା ଛାଡ଼, ସେମାନେ ତ ଡେଲି ପଢ଼ୁଛନ୍ତି ଯେମିତି ତମେ। କିନ୍ତୁ ଭାଇ ଏକ୍ଜାମ୍ ପୂର୍ବରୁ ମୁଁ ସେଇ 10 ଦିନ ପୂର୍ବରୁ ମୁଁ ଭଲସେ ଭାବେ ପ୍ରିପାରେସନ୍ କରିବି। 10 ଦିନ ବିତି ବିତି ଯାଏ, ଫାଇନାଲି ମୁଁ ବସିଯାଏ, ଠାକୁରଙ୍କୁ ଡାକେ, ଆଜି ଭାଇ ଫାଇନାଲ୍ କରିବି, ମୁଣ୍ଡରେ ଗୋଟେ ଗାମୁଛା ବାନ୍ଧି ପଢ଼ିବି, ମାନେ 24 ଘଣ୍ଟା ଉପରେ ପଢ଼ିବି, ମାନେ ଦିନକୁ 24 ଘଣ୍ଟା, ମୁଁ ଭାବେ 24 ଘଣ୍ଟା ଉପରେ ଭାବୁଛ ନା ଏ କଥା। ତାପରେ ବି ପଢ଼ିପାରେନି। ଫାଇନାଲି ଏକ୍ଜାମ୍ ପୂର୍ବ ଦିନ ମୋ ମନରେ କେବଳ ଗୋଟେ ଗୀତ ବାଜେ, ଯାହା ତୁ କରିବୁ ଯାହା ତୁ, ଭଗବାନ ଯାହା ତମ ହାତରେ। ତାପର ଦିନ ଏକ୍ଜାମ୍, ଏକ୍ଜାମ୍କୁ ପୁରା ଭଲସେ ଯେମିତି ଫୁଲ୍ କନଫିଡେନ୍ସରେ ଯାଏ କି ମୋତେ ଯେମିତି ସବୁ ଜଣା, ମୁଁ ସେମିତି ଯାଏ। ଏକ୍ଜାମ୍ ପେପରରେ ବସିଲି, ନାଁଟା ତ ଫୁଲ୍ କନଫିଡେନ୍ସରେ ଲେଖିବୁ, ରୋଲ୍ ନମ୍ବରଟା ଫୁଲ୍ କନଫିଡେନ୍ସ, ଠିକ୍ କ୍ୱେଶ୍ଚନ୍ ନମ୍ବର 1କୁ ଦେବି। ମୋତେ ଲାଗେ ଏଇ କ୍ୱେଶ୍ଚନ୍ଟା ମୋତେ ଚିହ୍ନିଲା ଚିହ୍ନିଲା ଲାଗୁଛି, ମନେ ପଡ଼ୁନି, ହଉ ଦେଖିବା ପର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍, ଏଇଟା ବି ଟିକେ ଟିକେ ଲାଗୁଛି କ'ଣ କ'ଣ ଏଇଟା ମନେ ପଡ଼ୁନି, ଛାଡ଼ 3 ନମ୍ବର କ୍ୱେଶ୍ଚନ୍ ଯିବା। 3 ନମ୍ବର କ୍ୱେଶ୍ଚନ୍ ମୋତେ ଲାଗେ କି ସେ ଶଳା ମୋତେ ଖାଇଦେବ ନା କ'ଣ, ଆଉ ଡଗ ଡଗ କରିକି ଅନଉଛି। ତାପରେ ବି ମୁଁ ବୁଝିଯାଏ କ୍ୱେଶ୍ଚନ୍ ହିଁ ମୋତେ ଚିନ୍ତା, କ'ଣ କହିବି। ହଉ ଫାଇନାଲି ଆମେ ଏଇଠି ଏବେ ସାରିବା। ଭାଇ ଯାହାକୁ ପ୍ରୋବ୍ଲେମ୍ ତ ସମସ୍ତଙ୍କ ଜୀବନରେ ଥାଏ, କାହା ଜୀବନରେ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ସମୟରେ ଆମେ ଟିକେ ହସିଦେବା ନା, ସେ ପ୍ରୋବ୍ଲେମଟା କ'ଣ କମେଡ଼ି କଣ୍ଟେଣ୍ଟ ଭଳି ସତ ନା କ'ଣ କହୁଛ? ହଉ, ଏବେ ଯିବା। ସମସ୍ତଙ୍କୁ ଧନ୍ୟବାଦ। ଆରେ ହଁ ରେ, ମୋ ବୋଉ କହିଥିଲା ଆହୁରି ଆଳୁ 2 କିଲୋ ନେଇତେ। ନଗଲେ ପୁଣି ସାଞ୍ଚୁଣି ଧରିକି ପଡ଼ିବ। ହଉ ଭାଇ, ଚାଲି ଏବେ। Bye bye.